ପଦକ୍ଷେପ ସେଥିପାଇଁ ଆମେ ସ୍ୱାଗତ କରୁଛୁ ଏବଂ ମୁଁ ସମସ୍ତଙ୍କ ପାଇଁ ଏଇ ସଂକଳ୍ପ ପାଠ କରୁଛି। ଆମେ ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି ଏଇ ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମା ଅକ୍ଷୁର୍ଣ୍ଣ ରଖି ନିର୍ଭୀକ ହୋଇ ଜାତି ଧର୍ମ ବର୍ଣ୍ଣ ଗୋଷ୍ଠୀ ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନ ନିଜ ମତାଧିକାର ପ୍ରୟୋଗ କରିବୁ।